ଜାଣିନି ପୁରା ଏ ଗୌରା ଆରେ ଦିଦି ଗୌରା କି ଧୁଡୁ ବାଲିଆ ଦାସ ତୁମର ସେଇ ସାନ ଭାଇ ଯାହାକୁ ମେଳାରେ ହଜେଇ ଯାଇଥିଲି ଆଜି ତୁ ଫେରି ଆସିଛୁ। ମୋ ଟ୍ୟୁସନ ଟାଇମ୍ ହେଲାଣି ମୁଁ ଯାଉଛି। ପାଗେଳି କୋଉଠି ଘର ଏ ଭାଇ ମୁଣ୍ଡ ଗରମ ଗଲା ପଥର ମାରିଦେବି। ଏଇ ଗଛ ଲତା ମତେ କିଛି କହିବା ପାଇଁ ଚାହୁଁଛନ୍ତି। I love you, I love you, I love you ବିନୋଦ। ରହିଯାଅ ବିନୋଦ, ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରି ଆସିବ, ସେଥିପାଇଁ ମୁଁ ତମ ମନ ପସନ୍ଦର କନ୍ଦମୂଳ ସିଝେଇକି ରଖୁଛି। ଚାଲ ବିନୋଦ, ମୁଁ ତମକୁ ଚୋପା ଛଡେଇକି ଖୁଆଇ ଦେବି। ଚାଲ। ବିନୋଦ କିଏ ଯେ? ତୁ କିଏ ଆଗ କହିଲୁ? କୁଆଡୁ କୁଆଡୁ ଯାତ୍ରା ଦେଖି ପଳେଇବ ବାଟ ମଝିରେ ପାଲା କରୁଛୁ। ବିନୋଦ ନା ଚୋପା?